ନିକଟରେ ଆକ୍ଟ୍ରେସ୍ ମଡେଲ ହୁମା କୁରେସିଙ୍କୁ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ଆଉଟଫିଟ୍ ଉପରେ କହିବାକୁ ଗଲେ ସେ ଏକ ଗ୍ରୀନ୍ ଆଣ୍ଡ ବ୍ଲାକ୍ ଡ୍ରେସ୍ରେ ବେଶ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ ଏବଂ ସେ ଧରିଥିବା ଗୁଚି ବ୍ୟାଗ୍ଟି ଖୁବ୍ ଷ୍ଟାଇଲିସ୍ ଥିଲା। ସେ ପିଲାଟି ଦିନରୁ ତାଙ୍କ ମାଆଙ୍କଠାରୁ ଅଭିନୟ ଶିକ୍ଷା କରିଥିଲେ। ପରେ 2008ରେ ବଲିଉଡ୍ରେ ନିଜର ଅଭିନୟ କରିବା ପାଇଁ ମୁମ୍ବାଇ ଚାଲି ଆସିଥିଲେ। ସେଠାରେ ସେ ହିନ୍ଦୁସ୍ତାନ ୟୁନିଭର୍ସ ସହ କଣ୍ଟ୍ରାକ୍ଟ ସାଇନ୍ କରି ବିଟା ମ୍ୟାରି, ସଫୋଲା ଅଏଲ୍, ମେଡାମା କ୍ରିମ୍ ଓ ପିଓର ସୋପ୍ ଭଳି ବ୍ରାଣ୍ଡର ଆଡ୍ରେ ନଜର ଆସିଥିଲେ। 2012ର ତାମିଲ ଫିଲ୍ମ ବିଲା 2ରେ ନିଜର ଆକ୍ଟିଂ ଡେବ୍ୟୁ କରିଥିଲେ। ପରେ ସେହି ବର୍ଷ ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଓ ଏହାର ସିକ୍ୱେଲ୍ରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମରେ ଅଭିନୟ ପାଇଁ ତାଙ୍କୁ ବେଷ୍ଟ ଡେବ୍ୟୁ ଆକ୍ଟ୍ରେସ୍ ଭାବେ ସାଉଥ୍ ଆଫ୍ରିକାନ୍ ଫିଲ୍ମ ଆଣ୍ଡ ଟେଲିଭିଜନ୍ ଆୱାର୍ଡ, ବିଗ୍ ଷ୍ଟାର ଏଣ୍ଟରଟେନମେଣ୍ଟ ଆୱାର୍ଡ ଜିତିଥିଲେ। ତାପରେ ଇଣ୍ଡିଆନ୍ କମେଡି ଫିଲ୍ମ ଲଭ୍ସ ଅଫ୍ ଦି ଚିକେନ୍ କୁରାନାରେ ଅଭିନୟ କରିଥିଲେ, ଯାହା ତାଙ୍କୁ ବେଶ୍ ଲୋକପ୍ରିୟ କରିପାରିଥିଲା ଏବଂ ବଲିଉଡ୍ରେ ତାଙ୍କୁ ଖୁବ୍ ମାଇଲେଜ୍ ମଧ୍ୟ ମିଳିଥିଲା। 2013ର ଏକ୍ ଥି ଡାୟନ୍, ସର୍ଟସ୍, ଡି ଡେ'ରେ ନଜର ଆସିଥିଲେ। ପରେ ଇସ୍କିଆର ସିକ୍ୱେଲ୍ 2014ର ବ୍ଲାକ୍ କମେଡି ଦେଡ୍ ଇସ୍କିଆରେ ଅର୍ଶଦ୍ ବର୍ସି ଅପୋଜିଟ୍ ଦେଖିବାକୁ ମିଳିଥିଲା। ଫିଲ୍ମଟି ବକ୍ସ ଅଫିସରେ ବେଶ୍ ସଫଳତା ପାଇଥିଲା ଏବଂ ବ୍ରେକ୍ ଥ୍ରୁ ସପୋର୍ଟିଂ ପରଫର୍ମାନ୍ସ ପାଇଁ ହୁମା ଷ୍ଟାରଡଷ୍ଟ ଆୱାର୍ଡ ଜିତିଥିଲେ। ପରେ 2015ର ବଦଲାପୁର, 2017ର ଜଲି ଏଲ୍ଏଲ୍ବି 2, 2018ର କଲ୍ଲାରେ ରଜନୀକାନ୍ତ ଅପୋଜିଟ୍ ଅଭିନୟ କରିଥିଲେ। ପରେ 2021ର ବେଲ୍ବଟମ୍ରେ ନଜର ଆସିଥିଲେ, ଯେଉଁଥିରେ ତାଙ୍କୁ ଏକ ସିକ୍ରେଟ୍ ଏଜେଣ୍ଟର ଭୂମିକାରେ ଦେଖିବାକୁ ମିଳିଥିଲା। ଏହାସହ ତାଙ୍କର ନିକଟରେ ଆସିଥିବା ମହାରାଣୀ ୱେବ୍ ସିରିଜ୍ରେ ତାଙ୍କ ଅଭିନୟ ବେଶ୍ ପ୍ରଶଂସନୀୟ ଥିଲା। ଏବଂ ଦର୍ଶକ ତାଙ୍କୁ ବେଶ୍ ପସନ୍ଦ କରିଥିଲେ। ବଡ଼ ପରଦାର ଅଭିନୟ ସହ ତାଙ୍କୁ ତୁମ୍ହେ ଦିଲ୍ ଲଗି ଭଳି ମ୍ୟୁଜିକ୍ ଭିଡିଓରେ ମଧ୍ୟ ଦେଖିବାକୁ ମିଳିଥିଲା। ଯାହା ଏବେ ବି ୟୁଟ୍ୟୁବ୍ରେ ବହୁ ଭିୟୁଜ୍ ଓ ଲାଇକ୍ କାଉଣ୍ଟଡାଉନ୍ କରିଚାଲିଛି। ଆଗାମୀ ଦିନରେ ତାଙ୍କର ୱଲିମା, ମୋନିକା, ଓ ମାଇ ଡାର୍ଲିଂ ନାମକ ଫିଲ୍ମ ଆସିବାକୁ ଯାଉଛି। ତେବେ ସେଥିରେ ସେ ଅଭିନୟ ଦ୍ୱାରା କ'ଣ ଭେଟିଦେବେ ତାହା ଦେଖିବା ବାକି।